ଫାଇନାଲି ଆମେ ଆସିକି ଟୁମକି ପହଞ୍ଚିଯାଇଛୁ। ହଁ, ଟୁମକି ବହୁତ ଦିନର ପ୍ଲାନ୍ ଥିଲା, ବଟ୍ ଆସିପାରୁନଥିଲୁ। ଆଜି ବର୍ଷା ହେନେ ବି ବାଧ୍ୟ ହେଇକି ଆସିଛୁ ଟୁମକି। ବହୁତ ଜାଗାଟା ଅବଶ୍ୟ ଭଲ ହେଇଛି, ଦେଖିବା ଆଗକୁ ଯାଇ କ'ଣ ହେଉଛି। ମାଲୁଟା ଆସିକି ଫାଇନାଲି ପହଞ୍ଚିଯାଇଛୁ। ଦେଖୁଛ କେଉଁ ଭଳିଆ ରାସ୍ତାରେ, କେୟାରଫୁଲ। ଭାଇ ଜାଗା ବହୁତ ବଢ଼ିଆ ଲାଗୁଛି ପୁରା। ବର୍ତ୍ତମାନ ଆମେ ରିଟର୍ଣ୍ଣ କରୁଛୁ, କିଛି ଜଣାପଡ଼ୁନି, ଦେଖାଯାଉନି, ଦେଖିପାରୁଥିବେ ଏଇ ଚାଲିଛେ ସବୁ।
ଫ୍ରେଣ୍ଡ ସନ୍ଧ୍ୟା ତ ହେଇନାହିଁ, ବଟ୍ ବର୍ଷା ପାଗ ହେଇଛି ଆଉ ବର୍ଷାରେ ଆମେ ଆସିଛୁ। ପୁଣି ଆମେ ରିଟର୍ନ ଗଲୁ। ସୁନ୍ଦର ଗାଡ଼ି ଚାଲିଛି ବୈ, ରଥ ଟାଣିଲାରେ କ'ଣ ଆଗୁଥିବ ନା? ଚାଲ ଖସିବ ଖସିବ, ପୁରା ତଳକୁ ପଳେଇବୁ। ଟ୍ରେନ୍ର ଚାଲାର କ'ଣ ଆଗିଲା ଯେ?